ଯାହାର ସମସ୍ତଙ୍କେ ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଏବେ ନିମେ ପୁରା 12 ବାଜିଗଲାନ, ଆଜି ରବିବାର କି ନିମିଲା ଛୁଆମାନଙ୍କେ ସମସ୍ତଙ୍କୁ ଗୋଧଉଥିଲି ମୁଇଁ, ସବକିର ମୁଡ଼ ସଫା କନି 3ଟାର ନିନ୍ଦ। ଆଉ ଏବେ ରାନ୍ଧିନି, ରାନ୍ଧାତେଲି ମାଛ ଅଛେ ଆଉ ଉଇଲ୍ ଶାଗ ଆଣିଛନ୍ ବଜାରରୁ, ତ ରାନ୍ଧିମି। ତ ଚାଲନ୍ ଫିର୍ ମୁଇଁ କଥାବାର୍ତ୍ତା ହେଇନି ପାରେନ, ଆଜିକା ପହେଲା ରାନ୍ଧି ରୁନ୍ଧା ଦେସି ଆରୁ କଥା ହେଉଛେ। ପହେଲା ତ ଏଇଟା ମୋର ବାପା ଆସିଥିଲେ ବେଲେ ଖାଇବାଟା ଆଣିଦେଇଛନ୍ ଛୁଆମାନଙ୍କୁ ଦେଇଦେସି, ଆଉ ତାର୍ ପଛେ ମୁଁ କବାର କରିମି, ସେମାନେ ବି ଭୋକେ ହେଇଥିବେ ନ କହୁନୁ। ଏତେ ବି ହେଇଗଲାନି, 12 ବାଜିଗଲାନି। ଏ ପରି ଗୁଟୁ ଦୋକାନମାନଙ୍କର ମୁଡ଼ ମାନେ କେନ୍ତା ଛିତ୍ରି ଛିତ୍ରି ହେଇଛି, ମାନଙ୍କଟା ସବୁ ସଫା କରିଦେଇଛି। ପରି କିଏ ଗଲା? ଏ ଲିକା କିଏ ଗଲା? ଲିକା ଟିକେ ଦେବୁ, ବାବୁ କେତେ ନେବୁ? ଆରେ ସେ ଛୁଆ ଆଉ କିଏ ଗୋଟେ ଗୋଟେ ଖାଲି ତ ଚାଲନ୍ରେ ରଖିଲେ ସେଇଟା ରନ୍ଧା ଅଛି। ଆର୍ ମୁଇଁ ତ କବାର କରମି, ମାଛ ରାନ୍ଧାଟା ଯିଏନି ବହୁତ କେଚ୍ କେଚ୍, ସେଟାକି ଛାନ, ଭେଟା କର, ଏଇଟା କର, ସେଟା କର। ଆଉ ତୁମେ ବାକି ଦିନେ ବଜକ ଟାଇମ୍ ପାଇବ, ଆରୁ ସାଧା ଦିନେ ଟାଇମ୍, ସାଧା ବଜନ ରହିବାର ଦିନେ ମୋଟେ ବି ଟାଇମ୍ ନେଇ ମିଳେ ମୋତେ। ମୋର କାନଟା ପିନ୍ଧିବାର ମେଲା ମେଲା ଦିଶେ, କେତେବେଳେ ବେଲେ ମୋ ନାନୀ ସାଙ୍ଗେ ମୋର କାନଟା ବଦଲା ହେଇଯାଇଛେ। ଦେଖ ଏଇଟା ମୋର ବାଲ, ଦେଖ ବାବୁ ପଛକ, ଦେଖ ତୋର ବାଲ କେତେ ଅଛି, ପଛ ପଛ ପଛ। ତ ଦେଖୁନ୍ ଆମର ବାବୁର ବାଲ କେତେଟି ଅଛି। ତ ଏଇଟା ବାବୁ ହେବା ନାଡ଼ୁ, ଆମର ବାବୁ ନାଡ଼ୁ ହେବା ଏଥର। ଦେଖୁନ୍ କେତେ ବାଲ ବଢ଼ିଆ ଦିଶା, ତୁ କେ ଭଲ ଦିଶୁଛି, ଯା ଓ କା ବୋଲୁଛୁ? କିଛି ନି ହେଲେ ଶୁଖୁ ଆର ବାନ୍ଧ। ତ ସେ ବାଲ୍କେ ନିକେ ଏନ୍ତା ମେଲାନି ରଖି, ସେ ନନୀ ଲୋକର ଏନ୍ତା ମୋତେ ହସିବେ ବୋଲିକିନା, ଆର୍ ସେଥିର୍ଲାଗି ବୋଲି ଓଲ୍ ବାଲ୍କେ ବି ମୋତେ ବାନ୍ଧବାର ପଡ଼ୁଛି। ଆଜି କାଣା ଛାଡ଼ି ଦିଆ ହେଇଛି, ଶୁଖି ଥିବା ନା ବାବୁ ଟିକେ ଦେଇଦେବେ, ବାବୁ ଟିକେ ଦେଇଦେ। ତ ମୋ ନାଡ଼ ସାଙ୍ଗେ ବଦଲା ହେଇଯାଇଛେ ବୋଲ ନି ମୋର କାନଟା, ବୋଲେ ତାର କାନଟା ଆର୍ ମୋର କାନଟା ପୁରା ସେମ୍ଟା ନ। ତ ଏଥର ଯେନ୍ ଯାଇଥିନୁ ଆମେ ବିହାଘର, ତ ସେତେବେଳେ ହେଟେ ହେଇଛେ ରଖିଦେଇଥିନୁ, ତ ମୁଇଁ ଦେଖିନି ତାରଟାକେ ବି ଜାଣିନି ଆର୍ ମୋରଟାକେ ସେନା ଛାଡ଼ି ଆଇଲି। ତ ମୋରଟା ଟିକେ ଟିକେ ଛୋଟ ଅଛେ ଆର୍ ତାରଟା ଟିକେ ବଡ଼ ଅଛେ ବୋଲେ ନୁ, ଏନ୍ ହେଲା ସେମ୍ଟା ନ ସମାନ ଦିଶି। ତ ମୋରଟା ଛୋଟ ଛୋଟଟା ମୋତେ ଭଲ ଲାଗ୍ସି, ତ ମୁଇଁ ସେ ବଡ଼ଟା ଟିକେ ନି ପିନ୍ଧା ବୋଲିକିନା ହିଁ ଆଣିଗନା ଥୋଇଛେ, ସେଥିଲାଗି ନି ପିନ୍ଧବା। ତ ଲଗାବ କି ନି ଲଗେଇ ଲଗାବ ବେଲେ ବି ଦରଦ ହେସି ବୋଲେ ନୁ, ସେଠି କେନ୍ତା କରିଛି ହେଟା ହେସି ସେ ଭିତର ତକ ସେଠି ସେ ତାର କଡ଼ିଟା ତାର ମାନେ ଚାଷୀ, ଆରୁ ହିଟାବ ବେଲେ ବି ଚାଷୀ, ତ ସେଥିଲାଗି ନି ପିନ୍ଧବାର, ମୁଇଁ ପାରିକି ପିନ୍ଧିବି ମୋଟା ବହିନି ଆରୁ ସେଟା ଛାଡ଼ି ଦେଇଛେ। ତ ଯେତେ ଦିନ ତକ ନେଇଥିବା ଏନ୍ତା ଥିଲି, ନହେଲେ ଯାଇ କ'ଣ ପିଇନି ଆରେ ଆମି। ତ ଚାଲନ୍ ଫେର ଗୁଦୁ କଥା ଲାଗିଗନି ନ, ରାନ୍ଧି ଯାସି। ତ ଏଇଟା ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ତ ଇନିକି ଏଇଟା ବଜାରରୁ ଉଇଲ୍ ଶାଗ ଆଣିଥିଲି, ଆଉ ମାଛ ହେଲେ ମୋତେ ମାଛ ରାନ୍ଧବାକେ ନି ବହୁତ କେଚ୍ କେଚ୍ ଲାଗ୍ସି ରହିବାର ଦିନ, ଖାସ କରି କହନୁ ଛୁଆମାନେ ଥିସନ୍ କିନି ବେଲେ ସେମାନଙ୍କେ ଗୁଧା ଗୁଧି ଟିକେ କର୍ନେଇ କର୍ବ ବେଲେ ଟିକେ ଭଲ୍ ନେଇ ଲାଗେ, ବେଲେ ସେମାନେ ବାକି ଦିନେ ତ ନିଜେ ନିଜେ ଗାଧିକିନା ଯାଏସନ୍, ତ ରହିବାର ଦିନ ସେମାନଙ୍କର ମୁଡ଼ କାନ ଟିକେ ସଫା କର୍ବାର୍ ଲାଗି ପଡ଼୍ସି, ତ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ନିକେ ମୋତେ ରାନ୍ଧବାର୍ ଲାଗି ହେଟା ଲାଗ୍ସି। ମାଂସ ହେଲେ ତ ରାନ୍ଧିଦେବ ଫଟାଫଟ, ମାଛକେ ଟିକେ ଛନାଛୁନି କର୍ବ, ଏଇଟା କର୍ବ, ସେଟା କର୍ବ ବୋଲେ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ସବୁ ନିନି ବାବୁର ମୁଡ଼ କାନ ସଫା କନି, ଖାଲି ବଡ଼ ନିନି କରି ବୋଲନୁ, ବଡ଼ ନିନିଟା ନେଇ କରି ସେ ନିଜେ କର୍ସି। ତ ଏ ତିନି ଜଣ ମୁଡ଼ କାନ ସଫା କଲେ ସେମାନଙ୍କେ ଗୁଧାଗୁଧି କନି, ଆଉ ଏଇଟା ମୁଇଁ ରାନ୍ଧି ବସୁଛେ, ମୁଇଁ ଗାଧି ଗୁଧା ସାରିଲି ଆରୁ। ଆଉ ନିକେ ତାଙ୍କର ସ୍କୁଲ ଡ୍ରେସ୍ ମାନେ ବି ମୁଇଁ ସଫା କରି ନେଇ ପାରିଲି, ଅଧା ଅଧା ରହିଯାଇଛି, କାଁଥିଲାଗି ବେଲେ ଯେନ୍ ଠାନେ ଗୁଧାଗୁଧି କରିକିନା ପ୍ୟାନ୍ ଯେନ୍ ଆଡ଼େ ଯାଇସିନି ସିଆଡ଼େ ବହୁତଟି ପ୍ୟାନ୍ ହେଇଯାଇଛେ, ତ ସେଥିର୍ଲାଗି ମୁଇଁ ଅଧା କପଡ଼ା ରଖିଦେନି ନି ସଫା କରିନ, ନହେଲେ ତ ଆରୁ ବି ଲେଟ୍ ହେଇଥିତା। ତ ମୋତେ ସବୁଦିନେ ହିଁ ଲେଟ୍ ହେଇଯାଏସି, ସବୁ ସକଲା ସୁକୁଲି କରୁନ୍ କରୁନ୍। ତ ଆଜି ତ ଫିର୍ ବି ରହିବାରେ ତ ସେମାନଙ୍କର ବୋଟ୍ ଡ୍ରେସ୍ ସବୁ ସଫା କରବାର୍ ପଡ଼୍ସି। ସାରିଲିନ ଇଆଡ଼େ ଏଇଟା କଢ଼ି ବସିଛେ, ଆରେ ଦେଖୁନ୍ ଡାଲ୍ ପ୍ୟାନ୍ ଆର୍ ଟିକେ ମିଷ୍ଟେକ୍ ହେଇଥିଲେ ନିକେ ଦାର ରାନ୍ଧି ଦେଇଛି। ଏଇଟା ଶାଗେ ଅଧା ଲଗାମି, ବାଇଗନ୍ ବି ଶାଗ, ଇଆଡ଼େ ଶାଗ ସିଝାମି, ଶାଗ ସେନା ଦେଇକିନା ରଖିଛେ। ଉଇଲ୍ ଶାଗ ଟିକେ କାଟିଲି ଯେ ବୋଲଛ, ଉଇଲ୍ ଶାଗରେ ଯେତେ ରାଗ ଥିଲା ଏ ସବୁ ମୋର ଆଖିରୁ ପାଣି ବାହାରିଗଲା, ପ୍ୟାନ୍ ବାହାରିଗଲା। ଉଇଲ୍ ଶାଗ ବି ଆଗ ଜଲାସି ବୋଲି ମୁଁ ଜାଣିଥିଲି, ହେତେ ଛାଡ଼ି ଯାଇଛେ, ପାସ୍କେ ଗଲେ ବି ଚଲଉଛେ, ଡେଢ଼ ଶ୍ୱଶୁର ଭାଇ ବୋ ଏନ୍ତା ଛାଡ଼ି ଦେଇଛେ ଆମେ।
ଆଉ ଇଆଡ଼େ ତ ଚାଲ ଦେଖିଲା ଲୋକ କାଣା କରୁଥିସନ୍, ଯେ ଏତେ ବେଲେ ତ ରନ୍ଧାବଢ଼ା ଥିସି ତାହେଲେ କିଏ ଗଧା ପଧା ବି ବୋଲି ଭାବୁଥିବି, ହେଲେ କାଁ କରିବି, ଯେ କରସି ସେ ହିଁ ଜାଣିଛି ପୁରା। ମୁଇଁ 12 ବଜେ ଗାଧି ସାରିଛି, ଛୁଆମାନେ ବି ଗୁଧେଇ ଗୁଧା କିନା। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରହୁ, ଆଉ ଭିଡ଼ିଓ ଭଲ ହେବା ବୋଲେ ଲାଇକ୍ ସେୟାର କମେଣ୍ଟ କରିବାକେ ନି ଭୁଲବେ। ତମର ମନ ଇଚ୍ଛା କହବି କେନ କହିଲେ ହେଲେ ଆମେ କରିକି ଦେବି। ତ ଏଇଟା ନିକେ ଗୋଟେ ସାଇଡ଼୍ରେ ମାଛ ରାନ୍ଧ୍ମି, ଆଉ ଗୋଟେ ସାଇଡ଼୍ରେ ନିକେ ଶାଗ ରାନ୍ଧ୍ମି। ତ ଦୁଇଆଡ଼େ ମୁଇଁ ବସେଇଛେଁ ବୋଲେ ଶାଗଟା ଟିକେ, ଶାଗରେ ବାଇଗନ ଲଗାମି ବୋଲେ ନିକେ ହିଟର୍ଥି କର୍ବ ବୋଲେ ଟିକେ କମ୍ ଗରମ ହେସି, ଯେ ସେ ବାଇଗନଟା ନିକେ ପୁରା କେନ୍ଦ୍ରା ହେଲା ଏନ୍ତା ହେଇଯାସି। ତ ସେଥିଲାଗି ମୁଇଁ ଶାଗକେ ନିକେ ଗ୍ୟାସ୍ନେ କର୍ମି, ଆରୁ ମାଛକେ ହିଟର୍ନେ କର୍ମି। ତ ଦୁଇଆଡ଼େ ଦେଖୁନ୍, ଇଆଡ଼େ ଗୋଟେ ବସିଛେ, ଇଆଡ଼େ ଗୋଟେ ବସିଛେ। ତ ହେନ୍ତା ବି ଲେଟ୍ ହେଇଥିଲା ନ, ତ ସେଥିର୍ଲାଗି ମୁଇଁ ଯେଁ କରି ପକାସି ବୋଲଛେଁ। ଆର୍ ଏଇଟା ଚପୁନ୍ ରୁଥିନି, କାଁ କର୍ବ, ଗୋଟେ ଯେଁ ଜିନିଷ୍ ବି ହଉ ନିକେ ନିଜର ଜାଗା ଥି ନିଜେ ନେଇନ, ସେଟା ଯେନ୍ ଜାଗାରେ ମୁଇଁ ନୁରି ରଖିଥିସି ନିକେ ସେ ଜାଗା ଥି ନେଇ ପାଏଁ। ମୋର ସବୁ ସାମାନ ପତ୍ର ଇଆଡ଼େ ସିଆଡ଼େ କରି ପକଉଛନ୍ ଛୁଆମାନେ, କାଁ କରିବି, 12 ହାତ କିନି, ଗୋଟେ ଅଧେ ହାତ ହେଇଥିଲେ ସିନେନ। ତ ସବୁ ଜିନିଷ୍ ନିକେ ମୁଇଁ ଇନେ ଇଛେନ୍ ଇଟା ରଖିଥିମି ନି, ତ ଆର୍ ଛନିକେ ସେଟା ସେଠାନେ ନେଇଥାନ, ଅଲଗା ଜାଗା ଥି ସିଝିକିରି ପଡ଼ିଥିବା, ତ ହେନ୍ତା ହେଇଯାଉଛେ। ତ ଏଇଟା ଦେଖୁନ୍, ଇଆଡ଼େ ଘାଇ ଇଆଡ଼େ ଘାଇ ହେଇକି ମୁଇଁ ରାନ୍ଧୁଛେଁ। ତ ଛୁଆମାନେ ଥିସନ୍ ବେଲେ ସେମାନେ ଭୋକେ ହେଇଥିସନ୍ ନ, ଆର୍ ସେମାନେ କିନି ସକାଳେ ଚାହା ଯେନ୍ଟା ପିଇସନ୍, ଟିଫିନ୍ ଯେନ୍ଟା କରସନ୍ ସେଟା କରିଥିସନ୍ ନ, ଆର୍ ପାରିକି ଗଧାଗୁଧି କଲେ ଯାଇକିରି ଖାଏସନ୍ ସେମାନେ। ତ ସେଥିର୍ଲାଗି ନିକେ ମୁଇଁ ଜଲ୍ଦି ରାନ୍ଧ୍ବାର୍ ଲାଗି କରସି, ହେଲେ ଫିର୍ ବି ନିକେ ମୋତେ 1 ବାଜିଗଲା ରାନ୍ଧୁନ୍ ରାନ୍ଧୁନ୍, ଆର୍ ଛୁଆମାନେ ଖାଉନ୍ ଖାଉନ୍ ପୁରା ଖାଇ ସାରବାର୍ ତକ୍ ସାଡ଼ି ହେଇଗଲା। ତ ଏଇଟା ଦେଖୁନ୍, ଗୋଟେ ଆଡ଼େ ତ ହେଇଗଲାନ ମୋର ମାଛ, ଆଉ ଉଇର ମାଛ ବୋଝ ଶାଗ, ତ ସେଟାକେ ପର୍ଜି ପର୍ଜା ଦେମି, ଆଉ ଗୋଟେ ଆଡ଼େ ମାଛ ବି ହେଲାନ ବୋଲେ ଦୁଇଟା ପାରିକି ହିଁ ହେବା। ତ ମାଛ ତ ଛାନିଥିଲି ନ, ଖାଲି ସେ ମସଲା ହେବାର ଥିଲା ଖାଲି। ତ ଦେଖିଲା ଲୋକ କାଣା କରୁଥିସନ୍, ଯେମାନେ ଏତେ ଲେଟ୍ ହେଲାନ ବୋଲି ଭାବୁଥିବେ, ହେଲେ କାଁ କର୍ବ, ଯେ କରସି ସେ ହିଁ ଜାଣିଛି। ତ ମୁଇଁ ଏଇଟା ନିକେ ଆଜି ବୋଲିକରି କେଁ ସବୁଦିନ ହିଁ ମୋତେ ଏଇ କାମଟା ଏତିବି ଲେଖା ହେସି। ତ ଏଇଟା ଦେଖୁନ୍, ମୋର ଶାଗ ହେଇଗଲାନ, ଆର୍ ଇଆଡ଼େ ନିକେ ମୁଇଁ ମାଛକେ ଲଗଉଛେ, ମସଲା ବି ହେଲାନ, ଆଉ ନିକେ ଏଇଟା ଇ ଆମେ ଆମେ ହିଁ ଖାଏମୁ ବେଲେ ଆମେ ବେଲେ ମୁଇଁ ଆରୁ ଆମର ନିନି ମାନେ, ନିନି ବାବୁ କିନା ବେଲେ ମୋର ହଜବେଣ୍ଡ ନାଇଁନ, ସେମାନେ ଯାଇଛନ୍ କିଏନେ, ତାଙ୍କର ଭୋଜି ଚାଲୁଛି, ତ ସେମାନେ ସେନେ ଖାଇବେ ନ, ନି ଆସନ୍ ଖାଇ, ତ ଆମେ ହିଁ ମାଇ ପିଲା ଖାଏମୁ ସବୁ। ତ ଚାଲୁନ୍ ଫେର୍, ଆମର ତୁନ୍ ଶାଗ ହେଇଗଲାନ, ଆର୍ ମୁଇଁ ଭାତ ବି ବଢ଼ାଲିନ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା।